ଜୟ ଜଗନ୍ନାଥ। ନମସ୍କାର ବନ୍ଧୁ, ମୁଁ ସୂର୍ଯ୍ୟକାନ୍ତ ଜେନା। ଆଜି ଆମେ କଥା ହେବା ସମସ୍ୟା ଓ ଜୀବନ ଉପରେ। ଜୀବନର ତ ଅନନାମ ସମସ୍ୟା। ଏଠି ତ ଜିଇବାକୁ ହେଲେ ଆମକୁ ପ୍ରତି ମୁହୂର୍ତ୍ତରେ ସମସ୍ୟାର ସାମ୍ନା କରିବାକୁ ପଡ଼େ। ତା ବୋଲି ଆମେ କ'ଣ ଜୀବନ ଜିଇବା ଛାଡ଼ିଦେଉ କି? ତେବେ ଚାଲନ୍ତୁ ଆଜି ଏମିତି ସମସ୍ୟା ଓ ଜୀବନ ଉପରେ ଟିକିଏ ଚର୍ଚ୍ଚା କରିବା। ସମସ୍ୟା ଓ ଜୀବନ ଓତପ୍ରୋତ ଭାବରେ ଜଡ଼ିତ। କେହି କାହା ବିନା ଯେପରି ଛାଡ଼ି ରହିପାରନ୍ତି ନାହିଁ। ଆପଣ ନିଜ ନିଜର ଅନୁଭୂତିର ପୃଷ୍ଠାକୁ ଲେଉଟାଇ ଦେଖୁନାହାନ୍ତି, ମୋ କଥାର ଖିଅ ଧରିପାରିବେ। ସତ କହିଲେ, ଯଦି ସମସ୍ୟା ନ ରହିବ ତାହେଲେ କ'ଣ ଜୀବାର ସେ ସ୍ୱାଦ ରହିବ? ଏଇ ଯେପରି ଆମର କିଛି ସମସ୍ୟା ଆସିଲେ ଲାଗେ ଯେପରି ଏଇ ଗୋଟେ ସମାଧାନ ହୋଇଯାଏ ତାହେଲେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ବାସ୍ତବରେ କ'ଣ ସେମିତି ହୁଏ? ଏଇନା ଗୋଟେ ସମସ୍ୟାର ଜାଲରୁ ମୁକୁଳିଥିବେ କି ନାହିଁ, ପୁଣି ନୂଆ ଗୋଟେ ଆସି ହାଜର, କିଛି ନୂଆ ରୂପରେ ଆଉ ନୂଆ ରଙ୍ଗରେ। କେବେ କେବେ ତ ଆମ ଦୁର୍ବିଷହ ହୋଇପଡ଼ୁ। ଏମିତି ସମସ୍ୟା ଓ ସମାଧାନ ସହ ଲଢ଼ି ଆମର ବି ସମୟ ଗଡ଼ି ଚାଲେ। ହଁ, ଏକଥା ତ ସତ, ସମସ୍ୟା ଯେତେ ବି ବଡ଼ ହେଉଥାଉ ତାର ସମାଧାନ ତ ନିଶ୍ଚିତ ଭାବରେ ଅଛି। ସେଥିପାଇଁ ଦରକାର ସମସ୍ୟାକୁ ଦେଖିବାର ଦୃଷ୍ଟିଭଙ୍ଗୀ। ଯଦି ଆମେ ଆମର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ତାହେଲେ ସମସ୍ୟା ସମାଧାନର ଖିଅ ବି ପାଇପାରିବା। ବାସ୍, ଦରକାର ଗୋଟେ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ଆଉ ଗୋଟେ କଥା, ସମସ୍ୟା ଯେତେ ବି ବିଶାଳ ଥାଉ ତାକୁ ଆମକୁ ସାମ୍ନା କରିବାର ଝୁଙ୍କ ଆମ ଭିତରେ ରହିବା ଦରକାର। ଏଇ ଯେମିତି ଆମେ ଛୋଟ ସମୟରେ କଥା କହିବାରେ ବା ଚାଲିବାରେ ଏମିତି ଅନେକ କେତେ କେତେ ସମସ୍ୟା ଥିଲା, ହେଲେ ଆଜି ଦେଖନ୍ତୁ ଆମେମାନେ ଏବେ ଅନର୍ଗଳ ଭାବରେ କଥା କହିପାରିବା ଏବଂ ଆଖି ବିଚୁଳାକେ ଏ ସ୍ଥାନରୁ ସେ ସ୍ଥାନକୁ ଧାଇଁପାରିବା। ଏ କଥା ତ ଆମକୁ ସମୟ ଛୋଟବେଳୁ ଶିଖାଇ ଆସିଛି କି କିଛି ବି ସମସ୍ୟା ବଡ଼ ନୁହେଁ, କିନ୍ତୁ ତାକୁ ଦେଖିବାର ଦୃଷ୍ଟିଭଙ୍ଗୀ ଓ ନିରନ୍ତର ପ୍ରଚେଷ୍ଟା ଆମକୁ ସମାଧାନର ଦିଗକୁ ରାସ୍ତା ଦେଖାଏ। କେବେ କେବେ ତ ଏମିତି ସମସ୍ୟା ଆସି ପହଞ୍ଚେ ଯେ ସେଥିରୁ ମୁକୁଳିବା ବଡ଼ କାଠିକର ପାଠ ହୋଇଯାଏ। ହଁ, ସମସ୍ୟା ଯେତେ ବଡ଼ ହେଇଥାଉ ସେତେ ବଡ଼ ଅନୁଭୂତି ଆମକୁ ଦେଇଥାଏ। ଆଉ ସମସ୍ୟା ଓ ସମାଧାନର ଲୁଚକାଳି ଖେଳ ଭିତରେ ଆମେ ବି କେତେବେଳେ ବୟସର ଅପରାହ୍ନରେ ପହଞ୍ଚିଯାଉ। ବୟସର ଅପରାହ୍ନରେ ଆମେ ଯେବେ ପହଞ୍ଚି ଅତୀତର ପୃଷ୍ଠା ଲେଉଟାଉ, ଅନେକ ସୁଖ ଓ ଅନେକ ଦୁଃଖଦ ଘଟଣାର ଅନୁଭୂତି ଆମ ଭିତରେ ଥାଏ। କିଛି ସମସ୍ୟା ପାଇଁ ଆମେ ନିଜେ ନିଜ ପାଇଁ ଦାୟୀ ଓ ଆଉ କିଛି ଆପେ ପହଞ୍ଚିଯାଏ। ଆଉ ଏସବୁର ଫେଣ୍ଟାଫେଣ୍ଟି ହିଁ ଜୀବନ। ସତ କୁହନ୍ତୁ, ଯଦି ଜୀବନରେ ସମସ୍ୟା ନଥାନ୍ତା ଏ ଜୀବନ କ'ଣ ଏତେ ରଙ୍ଗୀନ ହୋଇଥାନ୍ତା? ହୁଏତ ନା, କାରଣ ସମସ୍ୟା ନ ରହିଲେ ଜୀବନଟା ରଙ୍ଗହୀନ ପରି ଲାଗନ୍ତା।